ନମସ୍କାର। ହ୍ୟାଲୋ ହାଏ। ମୁଁ ଆପଣଙ୍କ ଦାଦା ନୁହଁ କି ପିଇସା ନୁହଁ। ମୁଁ ଆପଣଙ୍କ ଓଡ଼ିଆ ଭାଇଟିଏ। ଚାଲ ଆମେ ଓଡ଼ିଶା ଲୋକଙ୍କୁ ସଚେତନ କରିବା ଆଉ ନିଜେ କିଛି ଶିଖିବା। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଗାଁର ଟୁଲୁ, ତାକୁ ଲୋକମାନେ ଖୁସିରେ ଡାକନ୍ତି ଟିଲୁଆ। ଟୁଲୁ ଗାଁର ସମସ୍ତଙ୍କ ଗେହ୍ଲା ଥିଲା। ସିଏ ଜୀବନରେ କିଛି କରୁ କି ନ କରୁ, ହେଲେ ଗାଁ ଲୋକଙ୍କ ଭଲ ପାଇବା ଆଉ ଆଶୀର୍ବାଦ ବହୁତ ପାଇଛି। ଗାଁରେ କାହା ବାହାଘର, ବ୍ରତ, ମୃତ୍ତିକିଆ କି ଚୁତିକିଆ ହଉ, ଯୋଉ କାମ ହେଇପାରୁନଥିବ, ଟିଲୁଆକୁ ଖୋଜା ପଡୁଥିଲା। ଆଉ ଟିଲୁଆ ସେ କାମ ସାଙ୍ଗେ ସାଙ୍ଗେ କରିଦେଉଥିଲା। କିନ୍ତୁ ଟିଲୁଆକୁ ଗାଁର ସମସ୍ତେ ଭଲ ପାଉଥିଲେ। ହେଲେ ଟିଲୁଆର ଜୀବନ ଥିଲା ତାର ଗୋଟେ ବୋଲି ପୁଅ ଆୟୁଷ। ଟିଲୁଆର ପୁଅ ଆୟୁଷ ପାଠ ପଢା ସାରି ଜବ୍ ପାଇଁ ପ୍ରିପାରେସନ ହଉଥିଲା। ଆୟୁଷ ପାଖ ଗାଁର ଗୋଟେ ଝିଅକୁ ପ୍ରେମ କରୁଥିଲା ଆଉ ସେ ଝିଅ ପାଇଁ ସେ ପାଗଳ ଥିଲା। କିଛି ମାସ ଏମିତି ବିତିଗଲା ଆଉ ଆୟୁଷ ଭଲ ପାଉଥିବା ସେ ଝିଅ ବାହାଘର ଅଲଗା ଜାଗାରେ ଠିକ ହେଲା। ତାପରେ ଆୟୁଷ ସେ ଝିଅ ପାଇଁ ଗାଁ ମୁଣ୍ଡ ଆମ୍ବ ତୋଟାରେ ବେକରେ ଦୌଡ଼ି ଦେଇ ନିଜର ଜୀବନ ହାରିଦେଲା। ଏ କଥା ଗାଁ ଲୋକ ଯେତେବେଳେ ଜାଣିଲେ, ସେତିକି ବେଳକୁ ସେ ଆମ୍ବ ତୋଟାକୁ ଯାଇ ଦେଖିଲେ ତ ଆୟୁଷ ଏ ଦୁନିଆରେ ଆଉ ନଥିଲା। ଗାଁ ଲୋକ ଟିଲୁଆକୁ ବହୁତ ବୁଝେଇଲେ, ହେଲେ ଯୋଉ ଟିଲୁଆ ସବୁବେଳେ ହସକୁରା ମୁହଁରେ ରହୁଥିଲା, ସେଦିନ ଟିଲୁଆ ଆଖିରୁ ଲୁହର ବର୍ଷା ହଉଥିଲା। ଆୟୁଷର ଅନ୍ତିମ ସଂସ୍କାର ସରିଲା। ତାପରେ କିଛି ବର୍ଷ ଏମିତି ବିତିଗଲା। ଗାଁ ଲୋକ ଭାବିଥିଲେ ଟିଲୁଆ ବୁଝିବ। ଆଗ ଭଳିଆ ଆମ ଟିଲୁଆ ହସକୁରା ମୁହଁ ନେଇ ଦାଦି, କାକା, ଖୁଡି, ଭାଇ କହି ଗାଁ ଛକରେ ପୁଣି ମଜାମସ୍ତି କରିବ। ହେଲେ ନାଇଁ, ଏମିତି ହେଲାନି। ଟିଲୁଆ ପୁଅକୁ ଝୁରି ଝୁରି ପାଗଳ ହେଇଗଲା। ଆଉ ଟିଲୁଆ ବି କିଛି ବର୍ଷ ପରେ ଗାଁ ଲୋକଙ୍କୁ ପର କରି ଆର ବାରିକୁ ଚାଲିଗଲା। ସେଇଦିନରୁ ଗାଁରେ କିଛି କାମ ହେଲେ ଟିଲୁଆକୁ ବହୁତ ମନେ ପକାନ୍ତି। କିନ୍ତୁ ଟିଲୁଆ ଗାଁ ଲୋକଙ୍କୁ ପର କରିଦେଇଥିଲା। ତ ବନ୍ଧୁଗଣ, ଆଜିକାଲି ଏଇ ଯୋଉ ଯୁବପିଢି ଅଛନ୍ତି, ସେଇ ଛୋଟିଆ ଭୁଲ କରି ପକଉଛନ୍ତି। ସେଇ ଛୋଟ ଭୁଲ ପାଇଁ କେତେ ଲୋକଙ୍କ ମନରେ କଷ୍ଟ ହଉଛି, ଦୁଃଖ ହଉଛି। ଥରୁଟେ ଭାବନ୍ତୁ। ଆଉ ଥରୁଟେ ଭାବନ୍ତୁ ଆପଣଙ୍କ ବାପା ମାଙ୍କ ଅବସ୍ଥା କଣ। ତ ସାଙ୍ଗମାନେ, ଭିଡିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଭଲ ଲାଗିଥିଲେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। ଜୟ ଜଗନ୍ନାଥ।